ଦାଉସାଧିଲା ପାହାଡ଼ି ପାଣି ଶଗଡ଼ା ପୁରବାସୀଙ୍କ ଯୋଗଜାଗ ବିଚ୍ଛିନ୍ନ। ଉପାନ୍ତ ଦୁର୍ଗମ ଅଞ୍ଚଳ ବର୍ଷା ବିପାତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଦୁର୍ଦିନରେ ଦିନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତରେ ଥିବା ଗୁଣପୁର ବ୍ଲକ ଶଗଡ଼ା ପଞ୍ଚାୟତ କୁଡ଼ାଡ଼ ଓ ପୁରବାସୀଙ୍କ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ପାହାଡ଼ି ପାଣି। ପାହାଡ଼ରୁ ପ୍ରବଳ ବେଗରେ ପାଣି ମାଡ଼ି ଆସୁଥିବା ଶଗଡ଼ା ପୁରବାସୀଙ୍କ ମାଟି ରାସ୍ତା ଧୋଇ ହୋଇଯାଇଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁ ସୁ ଗର୍ଜନ କରି ପଥୁରିଆ ଶଯ୍ୟାରେ ପାଣି ପ୍ରବାହିତ ହେଉଛି। ପୁରବାସୀଙ୍କ ଗ୍ରାମ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଓ ବଜାର ପାଇଁ ଶଗଡ଼ା ଓ ପୋଟାସିଂ ଉପରେ ନିର୍ଭର କରୁଥିବା ବେଳେ ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବର୍ତ୍ତମାନ ଦୁଇ ଖଣ୍ଡ ବାଉଁଶ ସହାୟତାରେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତୁରନ୍ତ ଏଠାରେ ପକ୍କା ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସମସ୍ୟା ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବାକୁ ଏହି ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ପାଣି କମିଗଲା ପରେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।